ଜାତିବାଦ ନାମରେ ହିନ୍ଦୁ ଧର୍ମର ଆବେଗକୁ ଭାଙ୍ଗୁଥିବା କିଛି ହିନ୍ଦୁ ବୁଝିବା ଦରକାର ଦିନ ଥିଲା। ଏହି କ୍ରମରେ ଆମ ଜୀବନ ସଞ୍ଚାଳିତ ହେଉଥିଲା। ଘରେ ବୋଉ ହାଣ୍ଡିଛାଡ଼ କହିଲେ ତା ପୂର୍ବରୁ ଆମେ ଖିଆପିଆ ସାରି ଦେଉଥିଲୁ। ଲଘୁ ସଂଖ୍ୟା ଗୁରୁ ସଂଖ୍ୟା ବି ପୂର୍ବରୁ ସାରି ମହାଜାଗତିକ କ୍ରମର ସର୍ବମୁଖ୍ୟ ସମୟକୁ ପ୍ରତୀକ୍ଷା କରୁଥିଲୁ। କିନ୍ତୁ ଏବେ ଆମ ଜ୍ଞାନର କୁରୁମି ଏତେ ବୃଦ୍ଧି ପାଇଛି ଯେ ଖାଲି ଚିକେନ୍ ବିରିୟାନୀ ଖାଇବାକୁ ଲାଳ ବୋହୁଛି। ଯିଏ କିଛି ସମୟ ନିଜ ଜିଭକୁ ଆୟତ କରିପାରୁନି ତାକୁ ଛତୁବାଦୀ କହିଲେ ବି ଭୁଲ ହେବନି। ଦ୍ୱିତୀୟ କଥା, ସୂର୍ଯ୍ୟ ଏବଂ ଚନ୍ଦ୍ର ଦୁଇ ମହାଜାଗତିକ ଶକ୍ତି। ସେମାନଙ୍କୁ ଆମ ସମାଜ ସହ ସରଳ ଭାବେ ଯୋଡ଼ି ରଖିବା ପାଇଁ ଆଧ୍ୟାତ୍ମିକ ସାହିତ୍ୟରେ ପ୍ରଚେଷ୍ଟା ହୋଇଛି। କେତେବେଳେ ସୂର୍ଯ୍ୟଙ୍କୁ ହନୁମାନ କିଣିଛନ୍ତି ତ କେତେବେଳେ ସୂର୍ଯ୍ୟଙ୍କ ତାପ ଭୟାବହତାକୁ ଦର୍ଶାଇ ଛାୟା ମାୟାରୂପୀ ପତ୍ନୀଙ୍କ ପରିକଳ୍ପନା ହୋଇଛି। ଏଣୁ ଆମ ପୂର୍ବଜମାନେ ମୂର୍ଖ ଥିଲେ ବୋଲି କହିବା ଆଗରୁ ଥରେ ହନୁମାନ ଚାଳିଶା ପଢ଼ିବା କଥା, ଯେଉଁଥିରେ ଲେଖା ଅଛି, ଯୁଗ ସହସ୍ର ଯୋଜନ ପର ଭାନୁ ଲିଲ୍ୟ ତାହି ମଧୁର ଫଳ ଜାନୁ। ଗୁଗୁଲ କହୁଛି ପୃଥିବୀଠାରୁ ସୂର୍ଯ୍ୟର ଦୂରତା 148.73 ମିଲିୟନ୍ କିଲୋମିଟର। ଆମ ତଥାକଥିତ ହେତୁବାଦୀମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ହନୁମାନ ଚାଳିଶାରେ ସନ୍ଥ ତୁଳସୀ ଦାସ ସହସ୍ର ଯୋଜନ ପର ଭାନୁ ଲେଖିଥିଲେ। ମାନେ ଆପାତତଃ ଆମ କଳ୍ପିତ 148 ମିଲିୟନ୍ କିଲୋମିଟରର ଏହା ହେଉଛି ଓଲ୍ଡର ଭର୍ସନ। 8000 ହାତ ପରିମିତ ଦୂରତ୍ୱ ଗୋଟିଏ କୋଷ ଏବଂ 40 କୋଷ ଗୋଟିଏ ଯୋଜନ। ଏହି କ୍ରମରେ ସହସ୍ର ଯୋଜନ କେତେ ହେବ ଆପଣ ହିସାବ କରିପାରନ୍ତି। ହୋଇପାରେ ଗାଣିତିକ ପରିସଂଖ୍ୟାନରେ କିଛି ଉପର ତଳ ହୋଇପାରେ, କିନ୍ତୁ ଆପଣ ବିଜ୍ଞାନ କହୁଥିବା ସଂଖ୍ୟାର ପାଖାପାଖି ପହଞ୍ଚିବେ। ଏବେ କହିବା ପୂର୍ବରୁ କିଛି ଲୋକଙ୍କ ଉପରେ ହସ ମାଡ଼ୁଛି। ମୂର୍ଖ ଥିବା ଆମ ପୂର୍ବଜ ପୃଥିବୀରୁ ସୂର୍ଯ୍ୟର ଦୂରତା କେଇପଦ ଶବ୍ଦରେ ଆଗୁଆ ମାପି ଦେଇଥିଲେ। ହେତୁବାଦୀ ହୁଅନ୍ତୁ ମନା ନାହିଁ, କିନ୍ତୁ ସାବଧାନ, ହେତୁବାଦ ନାମରେ ଆମ ସାଂସ୍କୃତିକ ଶୃଙ୍ଖଳା ଭାଙ୍ଗିବାକୁ ଆଦୌ ଚେଷ୍ଟା କରନ୍ତୁ ନାହିଁ, ନହେଲେ ସମାଜ ଆପଣଙ୍କ ଉପରେ ହସିବ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।